ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୁଁ ମୋ ଝିଅର ବର୍ଥଡେ କେମିତି ସେଲିବ୍ରେସନ୍ କଲି। ଯେହେତୁ ଆଜି ଗୋଟେ ସ୍ପେଶାଲ ଦିନ ଥିଲା, ତ ସେଥିପାଇଁ ଟେନସନ୍, କ'ଣ ବ୍ରେକଫାଷ୍ଟରେ ବନେଇବି, ଲଞ୍ଚରେ କ'ଣ ବନେଇବି, ଡିନରରେ କ'ଣ ବନେଇବି। ସେଇଟା ସବୁ ମାଆ ମାନଙ୍କର ଚିନ୍ତା ଥାଏ। ଯେହେତୁ ଛୁଆମାନଙ୍କର ବର୍ଥଡେ ଥାଏ, ତ ସେଥିପାଇଁ ସେମାନଙ୍କର ଚିନ୍ତା ଟିକେ ବଢ଼ି ଯାଇଥାଏ ସେଦିନ। ତ ମୋ ମାଇଣ୍ଡରେ ସେମିତି କିଛି ଚାଲିଥିଲା, କେମିତି କ'ଣ ପ୍ରିପାରେସନ୍ କରିବି। ତ ମର୍ଣ୍ଣିଂରୁ ଉଠିକି ମୁଁ ଏଇଠି ଟିକେ ଟିକେ ଚା ପିଇ ନେଉଥିଲି ଆଉ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଉଥିଲା। ସକାଳର ସବୁ କାମ କରିସାରିଲା ପରେ ମୁଁ ଏଇଠି ପଳେଇ ଆସିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ପ୍ରଥମେ ବ୍ରେକଫାଷ୍ଟରେ ଭାବିଲି କ୍ଷୀରି ବନେଇ ନେବି। ଆଉ ଠାକୁରଙ୍କ ପାଖରେ ଯେହେତୁ ଭୋଗ ଲଗେଇବାର ଥିଲା, ପ୍ରଥମେ କ୍ଷୀରିଟା ବସେଇ ନେଇଥିଲି। ଯେହେତୁ କ୍ଷୀରିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତ ସେ ତା ଭିତରେ ମୁଁ ଅଲଗା ସବୁ କାମ କରିନେଇଥିଲି। ପ୍ରଥମେ ଗାଧୁଆ ପାଧୁଆ ସାରି ଠାକୁରଙ୍କୁ ପୂଜା କରିନେଇଥିଲି। ତାପରେ ଘରର ପୂଜାପୂଜି କରିସାରିଲା ପରେ ଝିଅକୁ ନେଇକି ମନ୍ଦିର ଯାଇଥିଲି ଆଉ ତା ନାଁରେ ଟିକେ ଭୋଗ କରି ଆଣିଥିଲି। ମୋ ଝିଅ ଏଠି ନନାଙ୍କୁ କ'ଣ ପଚାରୁଛି, ଶୁଣନ୍ତୁ। ବନ୍ଦ ହଉଛି କେତେବେଳେ? ତା ନାଁରେ ଏଇଠି ଟିକେ ଶିବଙ୍କ ମନ୍ଦିରରେ ପାଣି ଚଢ଼େଇ ନେଇଥିଲି ଆଉ ପୂଜାପୂଜି କରିନେଇଥିଲି। ବର୍ଥଡେ ହଉ କି ଯାହା ବି ହଉ, ପ୍ରଥମେ ଠାକୁରଙ୍କ ପାଖରେ ଟିକେ ପୂଜାପୂଜି କରିନେଲେ ମନକୁ ଟିକେ ଶାନ୍ତି ଲାଗିଥାଏ। ତାପରେ ଏଇଠି ଆମେ ପଳେଇ ଆସିଥିଲୁ ଟିକେ ମାର୍କେଟ, କେ ପରିବାପତ୍ର କିଣାକିଣି କରିବାର ଥିଲା। ମାର୍କେଟରୁ ଆସିସାରିଲା ପରେ କ୍ଷୀରି ତ ବସେଇ ଦେଇ ଯାଇଥିଲି। ତ ଆସି ସାରିଲା ପରେ ଏବେ ଦେଖନ୍ତୁ, କ୍ଷୀରି ପୁରା ରେଡ଼ି ହେଇଗଲାଣି। ଏବେ ଯିବି, ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ଏପଟେ ପିଠା ବି ହେଇଯାଇଛି। ଚାଲନ୍ତୁ ଯିବା, ଭୋଗ କରିନେବା। Happy birthday! ଦେଖନ୍ତୁ, ମୋର ଜନ୍ମଦିନ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଯେକୌଣସି ଭୋଗ କରନ୍ତୁ ନା କାହିଁକି, ସେଥିରେ ଟିକେ ତୁଳସୀ ପତ୍ର ପକେଇଦେଲେ ଭୋଗ କରିବା ଠାକୁରଙ୍କ ପାଖରେ କମ୍ପ୍ଲିଟ୍ ହେଇଥାଏ। ତାପରେ ଏଇଠି ଯାଇ ଠାକୁରଙ୍କ ପାଖରେ ଭୋଗ କରିନେଲି। ଝିଅର ଜନ୍ମଦିନ ଯେହେତୁ, ଠାକୁରଙ୍କ ପାଖରେ ଟିକେ ଭୋଗ ନ କଲେ ମନକୁ ଜମା ବି ଶାନ୍ତି ଲାଗିନଥାଏ। ତାପରେ ଏପଟେ ଦେଖନ୍ତୁ, ମୋ ଝିଅ ଏଠି ସାଇଡ୍ ଘର ଗୋଟେ ଛୋଟ ଝିଅ ଅଛି, ତ ସେମାନେ ବସି ଖେଳୁଛନ୍ତି। କଣ ଶୋଇ ଖଟ ନାହିଁ? ଅଛି। ତଳେ କାଇଁ ଶୋଉ? ଆମେ ତଳେ ଟିକେ ଟିକେ ଶୋଉ ଆଉ ଉପରେ ଟିକେ ଟିକେ ଶୋଉ। ଉପରେ ଟିକେ ଟିକେ ଶୋଉ କାହିଁକି? ଟିକେ ତଳେ ଶୋଉ, ଟିକେ ଉପରେ ଶୋଉ। କାହିଁକି ଲୋ? ପାପା ନିଚେ ଆଉ ଆମେ ଉପରେ। ଆଁ? पापा नीचे, ଆମେ ଉପରେ। चल, इसको छोड़ देते हैं। ପାଠ ପଢ଼ିଲୁଣି? ପାଠ ପଢ଼ୁଛୁ? କ'ଣ ପଢ଼ୁଛୁ? ए बी। ଏ ବି ଖାଲି ପଢ଼ୁଛୁ, ଆଉ କିଛି ପଢ଼ିନୁ? हाँ, बी सी डी ए। ଓକେ। ଯେହେତୁ ଡିନରରେ ସବୁ କିଛି କରିବାର ଥିଲା, ତ ଏଇଠି ଲଞ୍ଚରେ ମୁଁ ଆଜି ସଜନା ଶାଗ ଭଜା ବନେଇଛି, ତା ସହିତ କୋବି ଆଳୁର ଭଜା ବନେଇଛି। ସଜନା ଶାଗ ତ ଏଇ ଋତୁରେ ବହୁତ ମିଳିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ମାର୍କେଟରୁ ଆଜି ସଜନା ଶାଗ ନେଇ ଆସିଥିଲି, ତ ସେଇଟାକୁ ବନେଇ ନେଉଛି। ଲଞ୍ଚ ପରେ ମୁଁ ଏଇଠି ଲାଗି ଯାଇଥିଲି ସଜାସଜି କରିବା ପାଇଁ କି। ମୋ ଝିଅର ପୁରା ଜିଦି ଥିଲା କି ଆଗେ ମାମା ସବୁ ସଜାଡ଼ି ଦେ, ତାପରେ ଆଉ କିଛି କାମ କରିବୁ। ତ ସବୁ କିଛି ସଜଡ଼ା ସଜଡ଼ି କରିବା ପରେ ଇଭିନିଂରେ କେକ୍ କଟିଂ ସେଲିବ୍ରେସନ୍ ହେଇଥିଲା।